ବାଲେଶ୍ୱର କ୍ରିକେଟିୟର୍ସ ଆସୋସିଏସନ ପକ୍ଷରୁ ବାଲେଶ୍ୱର ପ୍ରିମିୟର ଲିଗ୍ର ନବମ ସଂସ୍କରଣ ବିପିଏଲ୍ 2018 ସ୍ଥାନୀୟ ପରମିଟ୍ ପଡ଼ିଆଠାରେ ବୁଧବାର ସନ୍ଧ୍ୟାରେ ଉଦ୍ଘାଟିତ ହୋଇଛି। ବାଲେଶ୍ୱର ପ୍ରିମିୟର ଲିଗ୍ର ସଭାପତି ତଥା ବିଶିଷ୍ଟ ବ୍ୟବସାୟୀ ଲକ୍ଷ୍ମୀନାରାୟଣ ମହାନ୍ତି ଏହି ଉଦ୍ଘାଟନୀ ଉତ୍ସବରେ ଅଧ୍ୟକ୍ଷତା କରିବା ସହିତ ଟୁର୍ଣ୍ଣାମେଣ୍ଟର ସଫଳତା କାମନା କରିଥିଲେ। ବାଲେଶ୍ୱର ଜନସାଧାରଣଙ୍କ ସହଯୋଗରେ ବିଗତ 8 ବର୍ଷ ଧରି ସଫଳତାର ସହିତ ଆୟୋଜିତ ହୋଇ ଆସୁଥିବା ଏହି ଟୁର୍ଣ୍ଣାମେଣ୍ଟରୁ ବହୁ ପ୍ରତିଭାବାନ ଖେଳାଳି ଚୟନ ହୋଇ ରାଜ୍ୟ ତଥା ଜାତୀୟ ସ୍ତରରେ ପହଞ୍ଚିପାରିଥିବାରୁ ଏହା ଜିଲ୍ଲା ପାଇଁ ଗର୍ବ ଓ ଗୌରବର ବିଷୟ ହୋଇଛି ବୋଲି ସଭାପତି ଶ୍ରୀ ମହାନ୍ତି ପ୍ରକାଶ କରିଥିଲେ। ବାଲେଶ୍ୱର ପୌରପାଳ ଆଲୋକ କୁମାର ସାହୁ ଏବଂ ଖେମକା ଅଟୋମୋବାଇଲ୍ସର ପରିଚାଳନା ନିର୍ଦ୍ଦେଶକ ପ୍ରମୋଦ ଖେମକା ଏହି ଉତ୍ସବରେ ଅତିଥି ଭାବେ ଯୋଗଦେଇ ମିଳିତ ଭାବେ ଟୁର୍ଣ୍ଣାମେଣ୍ଟକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଜିଲ୍ଲାସ୍ତରରେ ଖେଳାଳି ଚୟନ ସହିତ ସେମାନଙ୍କୁ ନେଇ ଏହିଭଳି ଟୁର୍ଣ୍ଣାମେଣ୍ଟ ଆୟୋଜନ ହେଉଥିବାରୁ ଆୟୋଜକମାନଙ୍କୁ ଅତିଥିମାନେ ପ୍ରଶଂସା କରିଥିଲେ। ଗ୍ରାମାଞ୍ଚଳରୁ ବହୁ ଲୁକ୍କାୟିତ ପ୍ରତିଭା ଲୋକଲୋଚନକୁ ଆଣିବାରେ ବିପିଏଲ୍ର ଏହି ପ୍ରୟାସ ଅତି ଉଚ୍ଚକୋଟୀର ବୋଲି ଅତିଥିମାନେ ମତ ପ୍ରକାଶ କରିଥିଲେ। ଯେଉଁମାନେ ସମସ୍ତ ମେମ୍ବର୍ସ ଯେଉଁମାନେ ପ୍ରକୃତରେ ତଳେ ଅଛନ୍ତି, ଯେଉଁମାନଙ୍କ ପାଇଁ ବହୁତ କଠିନ ପରିଶ୍ରମ କରି ଯେତେଦିନ ଖେଳ ଚାଲିଥାଏ ସେମାନେ ସକାଳଠୁ ରାତି ପର୍ଯ୍ୟନ୍ତ ଯେଉଁ ଦିବାରାତ୍ର ଟୁର୍ଣ୍ଣାମେଣ୍ଟ ହେଉଛି ସେମାନେ ଲାଗି ରହିଲେ, ଯେଉଁମାନଙ୍କ ପାଇଁ ଦୀର୍ଘ ବର୍ଷ ଧରି ଏ କାର୍ଯ୍ୟକ୍ରମ ଚାଲିଛି ବା ଏ ଖେଳ ଚାଲିଛି, ଯେଉଁମାନେ ସହଯୋଗରେ ହାତ ବଢ଼ୁଛନ୍ତି ତାଙ୍କୁ ମଧ୍ୟ ବହୁତ ଧନ୍ୟବାଦ ଦେବି। କିନ୍ତୁ ଆଜି ଉଦ୍ଘାଟନୀ ଉତ୍ସବ ବିପିଏଲ୍ର ଚେୟାରମ୍ୟାନ୍ ରାଜେଶ ମହାପାତ୍ର ଏହି ଉତ୍ସବରେ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ପ୍ରତ୍ୟେକ ଜିନିଷ ଆଗକୁ ବଢ଼ିଲେ ତାର କିଛି କିଛି ଉନ୍ନତି ଘଟେ ଏବଂ ଏଠି କେବଳ ଗୋଟିଏ ଉନ୍ନତି, ସେଟା ହେଲା ପିଲାମାନଙ୍କର। ବାଲେଶ୍ୱର ପ୍ରିମିୟର ଲିଗ୍ ପ୍ରଥମେ ଦିନରେ ହେଉଥିଲା, ପର ମୁହୂର୍ତ୍ତରେ ନାଇଟ୍ରେ ହେଲା। ପିଲାମାନେ ଖେଳିବାର ଯେଉଁ 2020ର ମେନ୍ ଷ୍ଟ୍ରିମ୍ ଯେଟା ନାଇଟ୍ ମ୍ୟାଚ୍ କୁହାଯାଉଛୁ, ଆମେ ସେଟା କରିପାରିଲୁ। ତାର 100% ଶ୍ରେୟ ବାପା ହେଇକି ଯାଉଛି ଏବଂ ତାପରେ 3-4 ବର୍ଷ ହେଲା ଆମେ ଫରେନ୍ ପ୍ଲେୟାର ହିସାବରେ ପ୍ରତ୍ୟେକ ଓନର୍ ମାନେ 2 ଜଣ ଲେଖା ଫରେନ୍ ପ୍ଲେୟାର ଆଣିକି ମାନେ ବାଲେଶ୍ୱର ବାହାରୁ ପିଲା ଆଣିକି ସେମାନେ ଖେଳୁଛନ୍ତି, ଯାହାଦ୍ୱାରା କି ଆମ ବାଲେଶ୍ୱରରେ ଯେଉଁମାନେ ପିଲାମାନେ ଅଛନ୍ତି ସେମାନେ ବି ବେଟର ବ୍ୟାଟ୍ସମ୍ୟାନ୍ ବେଟର ବୋଲରକୁ ତାଙ୍କ ସହିତ ଖେଳିକି ନିଶ୍ଚିତ ଭାବରେ ଉନ୍ନତି ଘଟିଛି। ଆମେ ପଛ ବିପିଏଲ୍ 8ରୁ ଦେଖିପାରୁଛୁ, ବିପିଏଲ୍ 7 ଠାରୁ ବାଲେଶ୍ୱର ପିଲାମାନଙ୍କର ଉନ୍ନତି ବିପିଏଲ୍ 8ରେ ବହୁତ ହେଇଥିଲା। ଆଉ ମୁଁ ଆଶା କରିବି ଆମ ପ୍ରତ୍ୟେକ ଦର୍ଶକ ବାଲେଶ୍ୱରରେ ବି ଆଶା କରୁଛନ୍ତି, ଯେମିତି ଆମ ବାଲେଶ୍ୱର ପିଲା ଏବଂ ବାହାରୁ ବି ଯେଉଁମାନେ ଆସୁଛନ୍ତି ଖୁବ୍ ସୁନ୍ଦର ଭାବରେ ମ୍ୟାଚ୍ ହଉ ଏବଂ ମ୍ୟାଚ୍ ଖେଳନ୍ତୁ, ସେମାନେ ନିଜ ନିଜର ପରଫର୍ମାନ୍ସ ବଢ଼ାନ୍ତୁ। ଟୁର୍ଣ୍ଣାମେଣ୍ଟରେ ଅଂଶଗ୍ରହଣ କରୁଥିବା 6 ଟିମ୍ର ପୃଷ୍ଠପୋଷକ ଦିଲୀପ ତରାଇ, ଗଦାଧର ଦାସ, ଗୌରବ ଗୋପାଳ ନାୟକ, ସୌଭାଗ୍ୟ ଦାସ, ଇଞ୍ଜିନିୟର ଦୀପକ ମଲ୍ଲିକ, ପ୍ରକାଶ ନାୟକ ପ୍ରମୁଖ ଏଥିରେ ମଞ୍ଚାସୀନ ଥିଲେ। ସମ୍ପାଦକ ସପନ ଖିଲାର ଏଥିରେ ସ୍ୱାଗତ ଭାଷଣ ସହିତ ଅତିଥିମାନଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ଅମିତାଭ ମହାକୁଡ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଚଳିତ ବିପିଏଲ୍ ସଂସ୍କରଣ ଫେବୃଆରୀ 1 ତାରିଖରୁ ଆରମ୍ଭ ହୋଇ 11 ତାରିଖ ପର୍ଯ୍ୟନ୍ତ ଚାଲିବାକୁ ଥିବାବେଳେ ସମସ୍ତ ଲିଗ୍ ମ୍ୟାଚ୍ଗୁଡ଼ିକ ଦିନରେ ଏବଂ ସେମିଫାଇନାଲ୍ ଓ ଫାଇନାଲ୍ ଖେଳ ଦିବାରାତ୍ର ମ୍ୟାଚ୍ ଅନୁଷ୍ଠିତ ହେବ ବୋଲି ବିପିଏଲ୍ କର୍ମକର୍ତ୍ତା ସୂଚନା ଦେଇଛନ୍ତି। ଅରବିନ୍ଦ ଦାସ, ସଂଗ୍ରାମ ପଣ୍ଡା, ରାଜେଶ ଶର୍ମା, ସୂର୍ଯ୍ୟଙ୍କର ସେଠୀ, ନୀଳମାଧବ ବିଶ୍ୱାଳ, ରାଜେଶ ବେହେରା, ଶେଖ୍ ଇକ୍ତିଆର ପ୍ରମୁଖ କର୍ମକର୍ତ୍ତାମାନେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ।